ସିଡନାଜ୍ ଏହି ନାଁ ସହ ପ୍ରତିଟି ଭାରତୀୟ ପରିଚିତ। ବିଗ୍ ବସ୍ ସିଜନ 13ର ଏହି ଯୋଡ଼ିକୁ ଖୁବ୍ ପସନ୍ଦ କରିଥିଲେ ଦର୍ଶକ। ଆଜି ବି ଇନ୍ଷ୍ଟାଗ୍ରାମ ଖୋଲିଲେ ସିଡନାଜ୍ଙ୍କ ଭିଡ଼ିଓ ଦେଖିବାକୁ ମିଳେ। ଟ୍ୱିଟରରେ ଆଜି ବି ହାସଟ୍ୟାଗ୍ ସିଡନାଜ୍ ଟ୍ରେଣ୍ଡ କରେ। 2021ରେ ସିଦ୍ଧାର୍ଥଙ୍କ ଦେହାନ୍ତ ପରେ ଏହି ଯୋଡ଼ି ଭାଙ୍ଗି ଯାଇଥିଲା, କିନ୍ତୁ ଆଜି ବି ସିଦ୍ଧାର୍ଥଙ୍କ ନାଁ ନେଲେ ଆପେ ଆପେ ସେହନାଜଙ୍କ ନାଁ ଉଚ୍ଚାରଣ ହୋଇଯାଏ। ଆଉ ସେହନାଜଙ୍କ ଚର୍ଚ୍ଚା ହେଲେ ସିଦ୍ଧାର୍ଥଙ୍କ ଆଲୋଚନା ବି ହୁଏ। ପୁଣି ଥରେ ଏହି ପ୍ରସିଦ୍ଧ ଯୋଡ଼ି ଚର୍ଚ୍ଚାକୁ ଆସିଛନ୍ତି, କାରଣ ସେହନାଜ ତାଙ୍କ ଏକ ଗୀତର ପ୍ରମୋସନ ପାଇଁ ବିଗ୍ ବସ୍ 16ର ମଞ୍ଚକୁ ଯାଇଥିଲେ। ସଲମାନଙ୍କ ସହ ଖୁବ୍ ମଜାମସ୍ତି କରିଥିଲେ, ଆଉ ଏତିକିବେଳେ ସେହନାଜ ଏବଂ ସଲମାନ ସିଜନ 13ର କଥା ମନେ ପକାଇଥିଲେ। ପରୋକ୍ଷରେ ଉଭୟ ସିଦ୍ଧାର୍ଥଙ୍କୁ ମଧ୍ୟ ମନେ ପକାଇଥିଲେ। ବିଗ୍ ବସ୍ ଇତିହାସରେ ସବୁଠାରୁ ବଡ଼ ହିଟ୍ ସିଜନ ହେଉଛି ସିଜନ 13, ଆଉ ଏହି ସିଜନ ଏହି ଯୋଡ଼ି ପାଇଁ ହିଟ୍ ହୋଇଥିଲା। ସିଦ୍ଧାର୍ଥଙ୍କ ଦେହାନ୍ତ ପରେ ସେହନାଜ ପ୍ରତିଟି ମଞ୍ଚରେ ସିଦ୍ଧାର୍ଥଙ୍କୁ ମନେ ପକାନ୍ତି, ଆଉ ତାଙ୍କ ସଫଳତାର ସମସ୍ତ ଶ୍ରେୟ ସିଦ୍ଧାର୍ଥଙ୍କୁ ଦେଇଥାନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ରିପୋର୍ଟର।